ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ SBI ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର SBIରେ ଆକାଉଣ୍ଟ ହୋଇଛି, ତେବେ କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ଆପଣଙ୍କୁ SBI ଦେଉଛି 15 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା SBIର ଏହି ସ୍କିମ୍ ବିଷୟରେ, ଯାହାଦ୍ୱାରା କି ଆପଣମାନେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ ଓ ଆପଣ ବି ହୋଇପାରିବେ ମାଲାମାଲ, ଆଉ ଆପଣଙ୍କ ଭବିଷ୍ୟତରେ ଆସିବ କାମ, ଯାହାକି ଆପଣ ମଧ୍ୟ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ତେବେ ସେସବୁ ବିଷୟରେ ଆଜିର ଭିଡିଓରେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କୁ ମାତ୍ର 250 ଟଙ୍କା ଜମା କରି ଆପଣଙ୍କ ଝିଅମାନଙ୍କୁ କରିପାରିବେ ଲକ୍ଷପତି। SBI ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଏହି ସରକାରୀ ସ୍କିମ୍ରେ ଆପଣଙ୍କୁ ସୁନିଶ୍ଚିତ ଇନକମ୍ ମଧ୍ୟ ହେବ, ଆଉ ଏହା ସହିତ ଆପଣଙ୍କୁ ଟ୍ୟାକ୍ସରେ ମଧ୍ୟ ରିହାତିର ଫାଇଦା ମିଳିବ। ତେବେ ଏହି ସ୍କିମ୍ ଖାସ୍ କରି ଗାର୍ଲ ଚାଇଲ୍ଡଙ୍କ ପାଇଁ, ଯାହାକି ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ଖାସ୍ ସ୍କିମ୍ର ସୁବିଧା ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି। ତେବେ ଯାହାକି ଷ୍ଟେଟ୍ ବ୍ୟାଙ୍କର ଏହି ଖାସ୍ ସ୍କିମ୍ର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଏହି ସ୍କିମ୍ରେ 7.6%ରେ ସୁଧହାରରେ ଫାଇଦା ମିଳୁଛି। ଏହା ବ୍ୟତୀତ ଆପଣ 2 ଝିଅଙ୍କ ପାଇଁ ଆପଣ ଏହି ସ୍କିମ୍ ନେଇପାରିବେ, ଆଉ ଯଦି ପ୍ରଥମ ଝିଅ ହେବା ପରେ ଦ୍ୱିତୀୟ ଥର ଜାଣା ଝିଅ ହେଉଛନ୍ତି, ତେବେ ଏଭଳି ସ୍ଥିତିରେ ମଧ୍ୟ ଆପଣ ଏହି ସ୍କିମ୍ରେ ସରକାରୀ ଯୋଜନାରେ ଆପଣ 3 ଝିଅଙ୍କ ପାଇଁ ମଧ୍ୟ ଫାଇଦା ଉଠାଇ ପାରିବେ। ଆପଣ ସର୍ବନିମ୍ନ 250 ଟଙ୍କା ଡିପୋଜିଟ୍ରେ ଏହି ସ୍କିମ୍ ନେଇପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏକ ଫାଇନାନ୍ସିଆଲ ଇୟର୍ରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିବାକୁ ହେବ, ଆଉ ଆପଣ ଏହି ଖାତାକୁ ସର୍ବାଧିକ 15 ବର୍ଷ ପାଇଁ ଓପନ୍ କରିପାରିବେ। ଯଦି ଆପଣ ଏହି ସ୍କିମ୍ର କିସ୍ତିକୁ ସମୟରେ ଜମା କରିପାରୁନାହାନ୍ତି, ତେବେ ଆପଣଙ୍କୁ 15 ଟଙ୍କା ଅଧିକ ପେନାଲିଟି ମଧ୍ୟ ଦେବାକୁ ହେବ।